ପ୍ରିୟାଂଶୁ ଛୋଟ ପିଲାଟେ ହୋଇଥିଲେ ମଧ୍ୟ ବହୁତ ବଢ଼ିଆ ଟେକ୍ନିକ୍ ସଟ୍ ବି ମାରିପାରୁଛି, ଯାହାକି ଷ୍ଟେଟ୍ ଲେବୁଲ୍ର ପିଲା ମଧ୍ୟ କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ ବି ମଧ୍ୟ ମାରିପାରୁନାହାନ୍ତି। ବହୁତ ପ୍ରତିଭା ଅଛି, ଯଦି ଉପଯୁକ୍ତ କୋଚ୍ ମିଳନ୍ତା ବହୁତ ଯଥେଷ୍ଟ ଯଥେଷ୍ଟ ଆଗକୁ ଯାଆନ୍ତା। ଛୋଟ ପିଲା କିନ୍ତୁ ପ୍ରତିଭା ଅଛି, ଉପଯୁକ୍ତ ଗାଇଡ୍ ମିଳିଲେ ସେ ଆଗକୁ ଯିବ। ପଡ଼ିଆ ଉପରେ ପ୍ରତିଭା ଦେଖାଉଛନ୍ତି 5 ବର୍ଷର ଏହି କୁନି ବାଳକ। ନିଜଠାରୁ ବୟସରେ ବଡ଼ ପିଲାଙ୍କ ସହିତ କ୍ରିକେଟ୍ ଖେଳିବା ପାଇଁ ଓହ୍ଲାଇଛନ୍ତି ମଇଦାନକୁ। ଦେଶ ପାଇଁ କ୍ରିକେଟ୍ ଖେଳିବାର ରହିଛି ବଡ଼ ଲକ୍ଷ୍ୟ, ଏହି ଲକ୍ଷ୍ୟ ପୂରଣ ପାଇଁ ଆରମ୍ଭ କରିଛନ୍ତି କଠିନ ମେହନତ। କେବେ ଦ୍ରୁତ ବଲ୍କୁ ସାମ୍ନା କରୁଛନ୍ତି ତ କେବେ ଶାରୀରିକ ଫିଟ୍ ରହିବା ପାଇଁ କରୁଛନ୍ତି ପ୍ରାକ୍ଟିସ୍। କଣାସ ବ୍ଲକ ନୂଆଗାଁ ଦୋଛିଆ ଗ୍ରାମର ରିୟାଂଶୁ ବଳିଆର ସିଂ ଟିଭିରୁ ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ଖେଳରେ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ଦେଖିବା ପରେ କୋହଲିଙ୍କ ଭଳି ଖେଳିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ଏଭଳି କହିଛନ୍ତି ତାଙ୍କ ବାପା ସୁନୀଲ ବଳିଆର ସିଂ। ସେହି ଦିନଠାରୁ ରିୟାଂଶୁର ହାତରେ ସବୁବେଳେ ଦେଖିବାକୁ ମିଳିଲା ବ୍ୟାଟ୍ ଆଉ ବଲ୍। ସବୁଠୁ ପ୍ରିୟ ଖେଳ ପାଲଟିଗଲା କ୍ରିକେଟ୍। ସେଦିନେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖୁଥିଲା ଆଉ ବିରାଟ କୋହଲି ସାର୍ ବ୍ୟାଟିଂ କରୁଥିଲେ, ଆଉ ସେଦିନ ବିରାଟ କୋହଲି ସାର୍ 76 ନା ଏମିତି କିଛି ମାରିଥିଲେ, ଆଉ ସେ ତାଙ୍କ ଖେଳ ଦେଖିକି ସିଏ ମୋତେ କହିଲା ବାବା ମୁଁ ବି ଖେଳିବାକୁ ଚାହୁଁଛି। ତା ସେଦିନଠୁ ଧୀରେ ଧୀରେ ତାକୁ ବ୍ୟାଟ୍ ବଲ୍ ହେରିକା ଆଣିକି ତାକୁ ପ୍ରାକ୍ଟିସ୍ କରିଲି, ଆଉ ତା ଷ୍ଟାନ୍ସ ଆଉ ବ୍ୟାଟ୍ ଚାଲିବା ଦେଖିକି ମୁଁ ଆଗକୁ ତାକୁ କିଡ୍ସ ବଗେରା ସବୁ କିଛି ଆଣିକି ଧୀରେ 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 ଚାଲିବାରୁ ତାର ଗେମ୍ ଧୀରେ ଧୀରେ ଭଲ ଆସିବାରୁ ମୁଁ ଫେରି ଇଣ୍ଟରେଷ୍ଟେଡ୍ ରହିଲି। ହଁ, ପିଲାର କିଛି ଟ୍ୟାଲେଣ୍ଟ ଅଛି, ସେ ଆଗକୁ ବଢ଼ିପାରିବ ବୋଲି ଆଶା ଅଛି। ରିୟାଂଶୁକୁ ନିଜେ ଆମର ଘରେ ବନେଇକି ତାକୁ ନେଟ୍ ବଗେରା ତା ପାଇଁ ଘରେ ସବୁ ବନିଆ ହେଇଛି, ଆଉ ଏମିତି ବାହାରକୁ ଯିବା ପାଇଁ ଏମିତି କିଛି ଚାନ୍ସ ଏବେ ମିଳିନାହିଁ। ହଁ, ଆଶା ରଖିଛି ଯେ କି ତାର ଯେଉଁ ଆଶାଟା ଅଛି ଆଉ ଯେତିକି ମେହନତ କରୁଛି ପିଲାଟି, ଆଉ 5 ବର୍ଷର ପିଲାଟି ଏତେ ମେହନତ କରୁଛି ମାନେ ଆଗକୁ ବଢ଼ୁ, ଆଉ ତାର ନାଁ ରୋଶନ କରୁ, ତା ସହିତ ଆମର ବି କରୁ, ତା ସହିତ ଆମ ଦେଶର ରାଜ୍ୟର ବି କରୁ। ରିୟାଂଶୁର ଇଚ୍ଛାକୁ ସମ୍ମାନ ଦେଇଛି ପରିବାର। ତାଙ୍କ ପାଇଁ ଛାତ ଉପରେ ସୃଷ୍ଟି କରାଯାଇଛି ନେଟ୍ ପ୍ରାକ୍ଟିସ୍ର ପରିବେଶ। ଜାଲ ଘେର ଭିତରେ ସେ ସନ୍ଧ୍ୟାରେ 2 ଘଣ୍ଟା ଓ ସକାଳେ ଅଧଘଣ୍ଟା ବ୍ୟାଟିଂ ଅଭ୍ୟାସ କରିଥାନ୍ତି। କେବେ ବାପା ତ କେବେ ଦାଦାଙ୍କ ସହିତ ନିୟମିତ ପଡ଼ିଆରେ ଶିଖନ୍ତି ବଲ୍କୁ ସାମ୍ନା କରିବାର କୌଶଳ। ଆଖପାଖରେ କ୍ରିକେଟ୍ ମ୍ୟାଚ୍ ହେଲେ ଖେଳାଳିଙ୍କ ୟୁନିଫର୍ମ ପିନ୍ଧି ପଡ଼ିଆରେ ପହଞ୍ଚି ଯାଆନ୍ତି ଏହି କୁନି ଖେଳାଳି। ଖେଳାଳିମାନେ ବି ପିଲାଟିର ଏଭଳି ଉତ୍ସାହ ଦେଖି ଖୁସି ହୋଇଥାନ୍ତି। ନୂଆ ନୂଆ ଶବ୍ଦ ଗଢ଼ି କଥା କହିବାକୁ ଆରମ୍ଭ କରିଥିବା ରିୟାଂଶୁ ଭବିଷ୍ୟତରେ ଭାରତ ପାଇଁ ଖେଳି ଟ୍ରଫି ଆଣିବାର ଲକ୍ଷ୍ୟ ରଖିଥିବା କହିଥିବା ବେଳେ ଏହି କୁନି ପ୍ରତିଭାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଯୋଗାଇଦେଲେ କ୍ରିକେଟରେ ରିୟାଂଶୁ ନିଶ୍ଚୟ ନାଁ କରିବେ ବୋଲି କହିଛନ୍ତି ସ୍ଥାନୀୟ ଯୁବକ। ରିୟାଂଶୁ ଛୋଟ ପିଲାଟେ ହୋଇଥିଲେ ମଧ୍ୟ ବହୁତ ବଢ଼ିଆ ଟେକ୍ନିକ୍ ସଟ୍ ବି ମାରିପାରୁଛି, ଯାହାକି ଷ୍ଟେଟ୍ ଲେବୁଲ୍ର ପିଲା ମଧ୍ୟ କ୍ରିକେଟ୍ ବ୍ୟାଟ୍ସମ୍ୟାନ୍ ବି ମଧ୍ୟ ମାରିପାରୁନାହାନ୍ତି। ବହୁତ ପ୍ରତିଭା ଅଛି, ଯଦି ଉପଯୁକ୍ତ କୋଚ୍ ମିଳନ୍ତା ବହୁତ ଯଥେଷ୍ଟ ଯଥେଷ୍ଟ ଆଗକୁ ଯାଆନ୍ତା। ସରକାର ବା ବିଭିନ୍ନ ଅନୁଷ୍ଠାନକୁ ନିବେଦନ କରୁଛି ଯେ ରିୟାଂଶୁ ବଳିଆରସିଂଙ୍କୁ ଉପଯୁକ୍ତ କୋଚ୍ ମିଳୁ, ବହୁତ ବହୁତ ଆଗକୁ ଯାଇପାରିବ ଛୋଟ ପିଲାଟି। ରିୟାଂଶୁ ବଳିଆରସିଂ ଯେଉଁ ପିଲାଟି ଆମର ଛୋଟ ପିଲାଟି, ସିଏ ପ୍ରତିଦିନ ଗ୍ରାଉଣ୍ଡକୁ ଆସେ, 2ରୁ 3 ଘଣ୍ଟା ପ୍ରାକ୍ଟିସ୍ କରେ। ଯେ ତାଙ୍କର ବାବା କି ଭାଇ ଯେଉଁ ନେଇକି ଆସନ୍ତି, ସେ ଏତେ ଛୋଟ ବୟସରୁ ଯେଉଁ ଖେଳେ ଭଲ ପ୍ରାକ୍ଟିସ୍ କରେ, ଏତେ ଛୋଟ ବୟସ ଯେଉଁ ପ୍ରତିଭାଟା ତାଙ୍କର ଅଛି ସେଇଟା ଆଗକୁ ଯିବା ଦରକାର। କି ସରକାରଙ୍କ ତରଫରୁ କିଛି ହେଲ୍ପ ବି ମିଳୁ, କି ଅନ୍ୟ ଯେଉଁ ଷ୍ଟାଡ଼ିୟମ୍ ଫାଡ଼ିୟମ୍ ଆମର କୋଚ୍ ବି ଅଛନ୍ତି, ଉପଯୁକ୍ତକୁ ଗାଇଡ୍ସ ମିଳିବା ଦରକାର। ଗାଇଡ୍ ମିଳିଲେ ସିଏ ଆଗକୁ ଭଲ ଖେଳେ ବୋଲି ଆମେ ଆଶା କରୁଛୁ। ଆଗ୍ରହ ଓ ଅଧ୍ୟବସାୟର ଅନ୍ୟ ନାମ ହେଉଛି ସଫଳତା। ଏ ଦୁଇଟିକୁ ପାଥେୟ କରି ରିୟାଂଶୁ ନିଶ୍ଚୟ ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ ବୋଲି କୁହାଯାଇପାରେ। ଖୋର୍ଦ୍ଧାରୁ ବିକ୍ରମ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।